Naba Das murder ପ୍ଲଟ୍ର ସତ କ'ଣ? କେଉଁଠୁ ହୋଇଥିଲା ଷଡ଼ଯନ୍ତ୍ର? କିଏ ରଚିଥିଲା ଚକ୍ରବ୍ୟୁହ? ଷଡ଼ଯନ୍ତ୍ର ପଛରେ ଲୁଚିଛି କି କୋଇଲା ଟ୍ରାନ୍ସପୋର୍ଟିଂ ବ୍ୟବସାୟ? ନବ ଦାସ ହତ୍ୟାକାଣ୍ଡକୁ ନେଇ ଦିନ ଯେତିକି ଗଡ଼ୁଛି, ସେତିକି ନୂଆ ନୂଆ ଥିଓରି ସାମ୍ନାକୁ ଆସୁଛି। ମର୍ଡରର ମୋଟିଭ୍ ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ଏହାକୁ ନେଇ ଚାଲିଛି ଭିନ୍ନ ଭିନ୍ନ ଚର୍ଚ୍ଚା। ମର୍ଡର ପଛରେ ଯେଉଁ ସବୁ କାରଣକୁ ନେଇ ଚର୍ଚ୍ଚା ହେଉଛି, ସେଥିରେ ଆଗରେ ରହିଛି ବ୍ୟାବସାୟିକ ଶତ୍ରୁତା। କୋଇଲା ଟ୍ରାନ୍ସପୋର୍ଟିଂ ବିବାଦ ହତ୍ୟା ପଛର ପ୍ରମୁଖ କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ହୋଟେଲ ବିଜନେସ୍, ମାଇନିଂ ଟ୍ରାନ୍ସପୋର୍ଟିଂ ସହ ଏକାଧିକ ବ୍ୟବସାୟରେ ବେଶ୍ ଆଗରେ ଥିଲେ ନବ ଦାସ। 2019 ନିର୍ବାଚନ ସମୟରେ ନବ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ବେଦାନ୍ତ କମ୍ପାନୀରୁ ପାଉଁଶ ନିଷ୍କାସନ ଓ ପରିବହନ, ହିଣ୍ଡାଲକୋ, ଆଦିତ୍ୟ ବିର୍ଲା କମ୍ପାନୀରୁ କୋଇଲା ପରିବହନ ନବଙ୍କ ପରିବାର ସଦସ୍ୟଙ୍କ ନାଁରେ ଚାଲିଥିଲା। ଏହାବାଦ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସମେତ ଅନ୍ୟ କିଛି ସ୍ଥାନରେ ନବଙ୍କର ବିଭିନ୍ନ ବ୍ୟବସାୟ ଚାଲିଥିଲା। ଖାସ୍ କରି ଖଣିବହୁଳ ଜିଲ୍ଲାରେ ନବଙ୍କର ନାନା ପ୍ରକାର ବ୍ୟବସାୟ ଚାଲିଥିଲା। ତେବେ କୋଟି କୋଟି ଟଙ୍କାର କୋଇଲା ଟ୍ରାନ୍ସପୋର୍ଟିଂ ପ୍ରାୟତଃ ନବ ଓ ତାଙ୍କ ସମର୍ଥକ ହିଁ କରୁଥିଲେ। ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତି ଏହି ବ୍ୟବସାୟରେ ପଶିବାକୁ ଚେଷ୍ଟା କରୁଥିଲେ ବି ସେମାନଙ୍କ ପାଇଁ ବଡ଼ ପ୍ରତିବନ୍ଧକ ଥିଲେ ନବ ଦାସ। ତେଣୁ ପ୍ରଶ୍ନ ଉଠୁଛି, କୋଇଲା ଟ୍ରାନ୍ସପୋର୍ଟିଂ କାରବାର ନବଙ୍କ ପାଇଁ କାଳ ହେଲା କି? କୌଣସି ପ୍ରଭାବଶାଳୀ ବ୍ୟକ୍ତି ବା ଗୋଷ୍ଠୀ ଏଏସ୍ଆଇ ଗୋପାଳ ଦାସକୁ ବ୍ୟବହାର କରି ନବଙ୍କୁ ରାସ୍ତାରୁ ହଟାଇ ନାହାନ୍ତି ତ? ସେପଟେ ବିରୋଧୀ ଏହି ଦିଗରେ ତଦନ୍ତ କରି ହତ୍ୟାକାଣ୍ଡ ପଛର ସତ ବାହାର କରିବାକୁ ଦାବି କରିଛନ୍ତି। ଏଥିରେ ବଡ଼ ଷଡ଼ଯନ୍ତ୍ର ଅଛି, ବ୍ୟବସାୟିକ ଷଡ଼ଯନ୍ତ୍ର ଅଛି। ଏଥିରେ ବଡ଼ ବ୍ୟବସାୟୀ ଅଛନ୍ତି, ମାଇନିଂ ବ୍ୟବସାୟ ଅଛନ୍ତି, କୋଇଲା ଲୁହା ପଥର, ବଡ଼ ଧରଣର ଘଟଣା ଇଏ। ପ୍ରକୃତ ତଥ୍ୟ କାଢ଼, କିଏ ସେଥିରେ ଇନଭଲ୍ଭ, ଧର, ପନିଶମେଣ୍ଟ ଦିଅ। କଥା ତ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ତାଙ୍କ ନିଜ ଦଳ ଲୋକ ବି କହୁଛନ୍ତି, ସାଧାରଣ ଲୋକେ ବି କହୁଛନ୍ତି, ସମସ୍ତେ ଜାଣି ସାରିଲେଣି କ'ଣ ହେଇଛି। କେବଳ ଇଏ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। କ୍ରାଇମ ବ୍ରାଞ୍ଚ ଲିପାପୋତି କରିବା ପାଇଁକି ପଠାଯାଇଛି ବୋଲି ମନେ ହେଉଛି। ୟାକୁ କେବଳ ସିବିଆଇ ତଦନ୍ତ ହେଲେ ହିଁ ପୁଙ୍ଖାନୁପୁଙ୍ଖ